ଆପଣଙ୍କର ଯୋଉ କୋହଭରା କଣ୍ଠ ଆଉ ଅନ୍ତର ପରିପ୍ରକାଶ ବେଦନାର ପରିପ୍ରକାଶ ଯାହା ଆମେ ଜାଣିଲୁ ଆପଣଙ୍କର ଗଣ୍ଠିତ ନା ଆପଣଙ୍କୁ ଛଦିନକ ଇଚ୍ଛା ବାସରେ କୁଆଡ଼େ ଯାଇଛି ସେ ବେଶ ରାତିରୁ ଯେ ଆପଣ ବାୟାଣି ପ୍ରାୟ ବାକୁଳି ପ୍ରାୟ ଖୋଜି ଖୋଜି ଆମ ଗାଁ ଗୁଡ଼ୁଲାଇ ପହଞ୍ଚିଗଲେ। କିନ୍ତୁ ମା ସୃଷ୍ଟି ବଡ଼ ବିଡ଼ମ୍ବନା, ଏଠି ମଧ୍ୟ ଜଣେ ନାଥ ସେ ବି ତା ଜଗି ଆଣିକି ଖୋଜି ଖୋଜି ଏଠିକି ଆସିଛନ୍ତି। କିନ୍ତୁ ମା ସନ୍ଦେହ ତ ଆଜିକାଲି ତ ସୁର ସାରଥି ବହୁତ ବୁଲୁଛନ୍ତି ନା, ସେ ଆପଣଙ୍କ ନାଥ ନାହିଁ ଆମେ କେମିତି କହିଦେବୁ। ତଥାପି ଦେଖ ଯଦି ଆପଣଙ୍କ ନାଥ ସେ ଏକ ଯେଉଁ ଠିଆ ହେଇଛନ୍ତି ସେ ଆପଣଙ୍କ ନାଥ ନା କଣ ନାଥ ଦେଖି ଆପଣ ଟିକେ ପଚରା ପଚରି ହେବେ ଜଣାପଡ଼ିବ।
Yeah.